हेलो फ्रेंड्स मु सोनी वेलकम कर मो यूट्यूब चैनल सॉफ्ट हार्टेड सोनी को। तो आज आम भितर 4 जन थिलु भाई भौणी। तो समस्त आज डिसाइड करूँ गुपचुप तैयारी करूँ। तो गुपचुप खाइबा। तो चलते देखा भितर कौन प्रिपेरेसन चलती बनवारे टी हेल्प भी करदे। ମୁଁ ଆସିକି ଏଠି ଦେଖିଲା ବେଳକୁ ଏଠି ତ ଆଉ କିଛିର ପ୍ରିପାରେସନ୍ ଚାଲିଥିଲା। ଇପି ପ୍ରିପାରେସନ୍ ଆଉ ସବୁ ଆଉ ଲେଟ୍ ନ କରିକି ମୁଁ କହିଲି ହଉ ଚାଲ ଟିକେ ଇପି ଖାଇଦେବା ଦେନ୍ ବନେଇବା ପଛେ ଗୁପଚୁପ୍। ଆଉ ଆମେ ସବୁ ଏଠି ନାଧିକି ଇପି ଖାଇ ଦେଉଥିଲୁ ଆଉ ସାନ ବୋଉ ଏଠି ଆଳୁ କାଟିକି ପ୍ରେସର କୁକରରେ ବସାଇ ଦେଉଥିଲେ ଗୁପଚୁପ୍ ପାଇଁ। ଗୁରୁ ରୋନି बसई देती प्रेसर कुकर आलू कम कर पिलाटा कम कर सम मसला मसली खोजुची कौटा अच्छी कौटा न अच्छी सब देखुची। चल देखा केमती हो आम कड़े भी प्रिपेयर आम रखा स्टांड भी प्रिपेयर गैस भी लगिगला तेल भी पड़ो रोनी एटी प्रिपेयर हो जाइए। गुपचुपटा कड़े गला खोज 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 खोजी को जाई गोटे पुटुली भितर पाइला गुपचुप आनी छड़ा हम यहाँ आ तेल आने छंका सामग्री एने तेल रोसैया प्रिपेयर होगी। ये धीरे धीरे आइला खाली खाइब बोली आसी किसी कम को नुहे तू जे हाथ बटा ता सहित कम कर वीडियो रे आनी ना कौन पुंटी पकेब गुपचुप आ रोनी छाड़ गुपचुप ये पकेब से छाणीब सीटी मारला बेलू गोटे छुआ दौड़ी पड़े कि रोसई कि रोसई अबे केतरा सीटी मार पचार ना सर ना 4टा आलुटा पड़ी 4टा पचारिक आसे सान बाबू केतेटा सीटी मार 3टा मारे बंद करदेबू। डोना मनटा खुशी खुशीटा भूलिला गुपचुपटा भूलंदानी फास्ट गुपचुपटा डोना कौन रखियो खाई खटा खटा आज मु आसिस्टेंट काम कर तो खटा आनवर काम मिलूँ खटा आनबी आ रूम रे पड़ी एति खटा डबा को खटाटा ने मु भी बुझीपारनी देखिए चूज करी गोटे नहीं जाऊँ यही खटाटा चलो ना देखनी एटा चलो एटा कोली कइया मिसा कपड़ा भलसे पूरा फास्ट टाइम धरी शिखिला कौन तो ये कौन कहती छंका काटव भी गुपचुपटा को कौन ना एमती गोटे काले छांकुची हलौजी खाली हाँ से बाहर कर दे से तो यथेष्ट बहुत शिखिगलु
ଚିୟର ଫର ଡୋନା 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 ତୁ ପାରିବୁ ତୋର ସବୁ ଗୁପଚୁପ ଫୁଲିବ। ଏ ଫୁଲ ସବୁ ଫୁଲ ଭଲ ଭଲ ଛୁଆମାନେ ଏଇଟା ଖରାପ ଛୁଆଟା ସେ ଫୁଲିବ ବୋଲି କହିଥିଲି କେତେ ଆରେ ସେଟା ଓଲଟା ଫୁଲିବ ସେଟା ଗୋଟେ ଓଲଟା। ମୋ ଆଇସ ସବୁ ନେଇଯାଅ ଭଲ ରହିବ। ଏଇଠି ମୁଁ ତିନିଟା ମଜା କରିଛ ସିଏ ସିଆଡେ ପୁରା ମୁଣ୍ଡ ଖରାପ ହେଇଯାଉଛି ଗୁଡିଆର। ତାକୁ ନେଇ ଆସିଲୁନି। ହେଇଟି ଟିକେ ଦେଇ ଆସିଥିଲା ଘରକୁ ଆମେ ସମସ୍ତେ ତା ସହିତ ବି ଟିକେ କଥା ହଉଥିଲୁ ଆଉ ଗୁଡିଆ ବିଷୟରେ ବି ଟିକେ ପଚାରୁଥିଲୁ ସେ କାହିଁକି ଆସିନି ବୋଲି। ହଁ ସେ କହିବେ ତ ଆଉ। ଆଲୋ ବହୁତ ଚିଆରି ଟାଇ ବସିଲେ କହୁନି। ପକେଇଲେ କଣଟା ଏଗୁଡ଼ା କଣ ଦାମ ହଉଛି ଏଗୁଡ଼ା ନା ଚାଟ ମସଲାଟା ଯାତ୍ରା କଲା ତେଲ କମି କମି ଗଲାଣି ତେଲ କମି କମି ଗଲାଣି। ଛାଙ୍କିବାଟା ବହୁତ ଭାବୁଛି ମାନେ ନୂଆ ଛାଙ୍କୁଛି ସେଇଥିରେ କହୁଛି ମୁଁ ଟିକେ ଏନକରେଜ ଛୋଟ ଛୁଆଟା ଏଇ କଣ ସବୁ ଭିଡିଓ କରିଦେଲ ମୋ ୟୁଟ୍ୟୁବ ଚ୍ୟାନେଲ ଅଛି ସବସ୍କ୍ରାଇବ କରିଦେବୁ। ଗୋଟେ ଦିନ ଭିଡ଼ିଓ କରିଥିଲି ଆଉ ମୋ ଭିଡ଼ିଓ କରିବାର ଆତ୍ମାଟା ମରିଯାଇଥିଲା ଇଚ୍ଛା ହେଉନଥିଲା ଆଉ ଭିଡ଼ିଓ କରିବା ପାଇଁ। ଦୁଇ ଜଣ କହିଲେ ତାଙ୍କର ଆଜି ଇଣ୍ଟରେଷ୍ଟ ହେଲା ନା ନା ଆମେ କରିବା ଚାଲିଛି ଆଉ। ଆରେ ଆମେ ତ ଏମିତି ଅଧା ଖାଇଯିବା। ମୁଁ ବନେଇଛି ଲାଷ୍ଟ କୁ ମୋ ଦିଦି ଆସିଲା ଯେମିତି ଲାଷ୍ଟ ଦି ଏଣ୍ଡ କରିବ ଯେମିତି ଦି ଏଣ୍ଡ କରିବ ଯେମିତି ତା ନାଁ ଯେମିତି ରହିବ ସେମିତି କରୁଛି। This side, from this side. ଏଠି ଇଏ ଖଟା ପାଣି ବନେଇବ ଭଲ ବନାଏ ବାକି ଟିକେ ରାଗ କରିଦିଏ। ହଁ ଏମିତିରେ ଚଣ୍ଡୀଟା ସମସ୍ତଙ୍କୁ ରାଗେ। ଏଠି ଖଟା ପାଣି ପ୍ରିପାରେସନ୍ ସରିଯାଇଥିଲା। ରୋନି ଏଥିରେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଜଲଜିରା ଧନିଆ ପତ୍ର ଆଉ ପୁଦିନା ପତ୍ରର ପେଷ୍ଟ ଆଉ ଲଙ୍କା ଛେଚା ଆମ୍ବ କଷିଆ ଅଦା ଏସବୁକୁ ଦେଇକି ଟେଷ୍ଟି ଖଟା ପାଣି ତିଆରି କରିଦେଇଥିଲା। ହାଏ ଦେଖନ୍ତୁ ଆମର ଗୁପଚୁପ ରେଡି ହେଇଯାଇଛି। ଏବେ ମୁଁ ତାକୁ ରଖିଦେଉଛି ବହୁତ ଓଜନ ଅଛି। ଆଉ ଗୋଟେ ବି ଆଇଟମ୍ ରେଡି ହେଇଛି ଖାଲି ଆଳୁଟା ବାକି ଅଛି। ଆଳୁଟା ବନେଇ ସାରିଲା ପରେ ଆମେ 4 ଜଣ ମିଶିକି ଲିପିଦେବୁ ହେଲା। ଆଉ ଡୋନା ଏଠି ମୋ ଭଏସ୍ ଜାଗାରେ ତା ଭଏସ୍ ଦେଇଥିଲା ଆଉ ମୋତେ ବହୁତ ରିକ୍ୱେଷ୍ଟ କରି କହିଥିଲା ଦିଦି ପ୍ଲିଜ୍ ମୋ ଭିଡ଼ିଓ କାଟିବୁନି ମୋ ଭଏସ୍ ହିଁ ରହିବା ଦରକାର ପ୍ଲିଜ୍। ତ ଟିକେ ସମୟ ପାଇଁ ଦେଇଛି। ସବୁବେଳେ ରୋଷ୍ଟିଂ କରିବା ଭିଡ଼ିଓରେ ମୁଁ କହିବି ଯେ କହିବି ଇଏ ଯାହା କହୁଛି ତାକୁ କ୍ଷମା କରିଦିଅନ୍ତୁ ଆଉ ସବୁ କିଛି ଇଗ୍ନୋର କରନ୍ତୁ। ଛୋଟ ଛୁଆଟେ ନା ଜାଣିପାରୁନି ଯେ ମୋ ଭିଡ଼ିଓଟା ଭଏସ୍ଟା ମୁଁ ଦେବା କଥା ଶିଖି ଦେଉଛି। ସବୁବେଳେ ଛୋଟ ଛୁଆ ବୋଲି ମୋତେ ରୋଷ୍ଟିଂ କରୁଛନ୍ତି ଅଲୱେଜ୍ କେମିତି ଆଜି କ'ଣ କହିଯାଉଛନ୍ତି। ଆଉ ଜଣେ ସେ ଆଳୁ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଦେଖେ ହେଲ୍ପ କରୁନୁ ଟିକେ। ଆରେ ଦେଖେ ପିଆଜ ମୁଁ ପିଆଜ ଧରିଛି ପିଆଜ କାଟିବି ଏଇନା ଛଡ଼େଇକି ଆସିନି କହିଲି ଧୋଇଲି କଳା ପଡ଼ିଯାଇଥିଲା। ଟିକେ ବାହାରକୁ ଆସି ସେଟା କ'ଣ କରୁଛୁ ମାନେ ଘରଟା କେବଳ ଆଉ ପୁଣ୍ଟି ଏଇ ଲୁଣ ପକେଇଦେଲା ସେଇ କପି କହିଦଉଛି ନିଜେ ପକେଇକି ଆଉ ଏଠି ପୁଣ୍ଟି ଘରେ ଲୁଣ ଆଉ ପାଣି ସବୁ ପକେଇକି ଚାରିଆଡ଼େ କରିଦେଇଥିଲା। ଆଉ ସାନ ବୋଉ ଏଠି ପୁରା ରାଗିକି ପୁରା ଫାୟାର ହେଇଯାଇଥିଲେ। ଆଉ ସେ ସବୁ ସଫା କରୁଥିଲେ ଆମେ କରିସାରିଲା ପରେ। ତ 3 ଜଣ ଘର ବହୁତ କୋତରା କରିଦେଇଥିଲୁ ତ ସାନ ମାସି କହିଲେ ଯେ ଏଇ ତଳେ ଖାଇଗଲା ସିଡ଼ି ତଳେ ଏଇନା ଖାଇବୁ। ସିଡ଼ି ତଳକୁ ସବୁ ଜିନିଷ ଆଣିକି ଆସିଛୁ।
ଏଇଠି ହିଁ ଖାଇମୁ। ଏଠି ଚାଲିଛି ଆଳୁ ଚକଟା ରୋନି ସେଫ୍ଙ୍କ ଦ୍ୱାରା। ହେଇଗଲା ଫିନିଶ। रोनी गोटे गुपचुप खा देख टेस्ट केमती है। तू पकई देलु पा ये एते दंड एक लाइट दे लाइट दे। तते किए कहूला पकई देवा रोसई घरे लुण पकई देथिला एई लुण पकईथिला ता हातटा बाजिला ମୁଁ ଫେର ପକେଇ ଖାଇନି तो पई ए दंड मिलला। अरे पुओ गुड़ाक हुआ जे नोते ଖାଇବାକୁ ପୁରା ରେଡି। ଖାଇସାରୁ ତ ଆପଣଙ୍କ ସହିତ କଥା ହଉଛୁ। ଦେଖା ହବ ଟିକେ ସମୟ ପରେ। ଫିନିଶ ଲାଷ୍ଟ ୱାନ୍ କଟା ପାଣି लास्ट वाइट सॉरी वाला रोटी को बोला वीडियो बंद कर ना भूल गई। आबे जाऊँ डोना अलिया फोपाड़िया लास्ट काम फोपाड़ दे मन खुशी कर फोपाड़ दे। आईपरी भाव में आमर गुपचुप पार्टी खत्म हो जाइए सर जाइए सब कम खाई पी सारी। आदि वीडियो भल लगे कमेंट माध्यम निश्चय जनइबे। लाइक शेयर सब्सक्राइब निश्चय करेंगे। देखा नेक्स्ट ब्लॉग रे। जय जगन्नाथ।